ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉ ପ୍ରାଙ୍ଗଣରେ ଶ୍ରୀରାମ ନବମୀ ଜୟନ୍ତୀ ପାଳିତ। ଅଦ୍ୟ ହସିଣା ବଳଦେବଜୀଉ ମନ୍ଦିରରେ ଶ୍ରୀରାମ ନବମୀ ଅବସରରେ 7 ଦିନ ବ୍ୟାପୀ ମହାପ୍ରଭୁ ଶ୍ରୀରାମଙ୍କ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିରର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କ ଅଧ୍ୟକ୍ଷତାରେ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଅମୂଲ୍ୟ ସାମଲ ଓ ସମ୍ମାନୀୟ ଅତିଥି ରବୀନ୍ଦ୍ର ପାଣି, ଭଗବାନ ସାହୁ, ନିରଞ୍ଜନ ତରାଇ, ଅକ୍ଷୟ ସାହୁ, ପ୍ରିୟରଞ୍ଜନ ପାଣି ପ୍ରଭୃତି ଓ ହସିଣା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ 7 ଦିନ ବ୍ୟାପୀ ରାମଲୀଳା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ମୁଁ ହେଉଛି ରବୀନ୍ଦ୍ରନାଥ ପାଣି, ପୂର୍ବତନ ଶିକ୍ଷକ ନେତା ଏବଂ ଏବେ ଏଇ ଗାଁର ଲୋକ। ଏତିକି। ଏହା ଥିଲା ହସିଣାର ଅତୀତର ପରମ୍ପରା। ହସିଣା ଗାଁରେ ପ୍ରତିବର୍ଷ ରାମନବମୀ, ପବିତ୍ର ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହେଉଥିଲା। ଏଥିପାଇଁ ହଜାର ହଜାର ଲୋକ ଏ ଜଗନ୍ନାଥ ଭୂମିରେ ସମବେତ ହେଉଥିଲେ ଏବଂ ସମସ୍ତଙ୍କର ଏହା ଆନନ୍ଦ ଥିଲା। ଏହା ହିନ୍ଦୁ ଧର୍ମ ଏବଂ ପରମ୍ପରାର ଏକ ଉଜ୍ଜଳ ପରମ୍ପରା। ଏଇଥିପାଇଁ ଦୀର୍ଘ ଦିନ ଧରି ଯାତ୍ରା ଚାଲୁଥିଲା। ଲୋକମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ ଶୁଣୁଥିଲେ ଏବଂ ନିଜେ ମଧ୍ୟ ତାଙ୍କ ଏଥିରେ ମୁଖ୍ୟ ବକ୍ତା ଅଜୟ ତରାଇ ଅଭିଭାଷଣ ରଖିଥିଲେ। ଶ୍ରୀରାମଙ୍କ ଜନ୍ମଦିନର ପୂର୍ବତନ ଟ୍ରଷ୍ଟଙ୍କ କାର୍ଯ୍ୟକଳାପ ଓ ମନ୍ଦିରର ଉନ୍ନତି ସହ ରାମଲୀଳାର କାର୍ଯ୍ୟକ୍ରମ ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ଶ୍ରୀରାମ ନବମୀ ଉତ୍ସବ ବିଗତ ଦିନରେ ଆହୁରି ଲୋକପ୍ରିୟତା ସୃଷ୍ଟି କରିବ ଓ ସେଥିପ୍ରତି ଦୃଢ଼ ମନୋବୃତ୍ତି ଓ ସହଯୋଗ କାମନା କରି ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରସାଦ ସାହାଣୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଜୟ ଜଗନ୍ନାଥ। ମୁଁ ହସିଣା ବଳଦେବଜୀର ମ୍ୟାନେଜିଂ ଟ୍ରଷ୍ଟି ଅମୂଲ୍ୟ ସାମଲ ଆଉ ମୋ ସାଥିରେ ଆମର ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ଅଛନ୍ତି। ଆଜି ହେଉଛି ଶ୍ରୀରାମ ନବମୀ, ମହାପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଆଜି ଧରାପୃଷ୍ଠକୁ ମହାପ୍ରଭୁ ଆସିଥିଲେ। ସେହି ଅବସରରେ ଏ ତ ଆମର ବହୁତ ଐତିହ୍ୟ ପରମ୍ପରା। କୋଭିଡ଼ ଯୋଗୁଁ କିଛି ଦିନ ବ୍ୟାଘାତ ଘଟିଥିଲା। ଅନୁଷ୍ଠାନ ବି ସେଥିପାଇଁ ମର୍ମାହତ ଥିଲା। ଯାହା ହଉ, ଆଜି ସେ ଭାଗ୍ୟର ଜିନିଷ ଇଏ ମିଳିଛି। ସେହି ଅବସରରେ, ଏହି ରାମନବମୀ ଅବସରରେ ଫତପୁରର ରାମାୟଣ ସଂଘ ଆଜି ଆମର ମଞ୍ଚସ୍ଥ, ଆଜିଠାରୁ ନାଚ ଯାତ୍ରା ମଞ୍ଚସ୍ଥ କରିବ। କେତେ ଦିନ ପାଇଁ ଯାତ୍ରା ହବ? ଯାତ୍ରା ଅଛି 6 ଦିନ ପାଇଁ, ରାମନବମୀ ଠାରୁ ରାମ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେସବୁ ସେଇ ପ୍ରଭୁର କରୁଣା। ମୁଁ ଏତିକି କିଛି କହିବି। ଯାହା ହଉ, ଆଜି ମୋତେ ଟ୍ରଷ୍ଟ ବୋର୍ଡ଼, ହସିଣା ଗ୍ରାମବାସୀ ଆଉ ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିବାରୁ ମୁଁ କୃତଜ୍ଞ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।